ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ସୁନ୍ଦର ଗୀତ ରେକର୍ଡିଂ ହେଇଛି। ଗୀତକୁ ଲେଖିଛନ୍ତି ପଠାନ୍ଦା ଏବଂ ସଙ୍ଗୀତରେ ଅତି ସୁନ୍ଦର ଭାବେ ସଜେଇଛନ୍ତି ଶାଶ୍ୱତ କୁମାର ତ୍ରିପାଠୀ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ସହିତ ଗାଇଛନ୍ତି ଉମାକାନ୍ତ ବାରିକ ଭାଇ। ଏଇ ଗୀତକୁ ମୋର ସାଙ୍ଗେ ଗାଇଛନ୍ କାବେରୀ ପ୍ରିୟଦର୍ଶିନୀ ବହେନ, ଆଉ ଆମେ ଦୁଇ ଜଣ ଗାଇଛୁ। ସପନର ବାଲିକରେ ତୁଇ ରାଜ ଜେମା, ଫେସନର ମାୟା ଜାଲେ ତୁଇ ପ୍ରିୟତମା। ସପନର ବାଲିକରେ ତୁଇ ରାଜ ଜେମା, ଫେସନର ମାୟା ଜାଲେ ତୁଇ ପ୍ରିୟତମା। ସମ୍ବଲପୁରୀ ଗୀତକେ ଭଲ ପାଉଥିବା ସବୁ ଦର୍ଶକମାନଙ୍କୁ ମୋର ଜୁହାର। ବହୁତ ଦିନ ପରେ ଉମା ଆଉ ମୋର କମ୍ବିନେସନରେ ଗୋଟେ ଗୀତ ଆସୁଛେ, ଯେନ୍ଟା ଏସ୍ପେସିଆଲି ଗାଇଛନ୍ ଉମାକାନ୍ତ ବାରିକ ଆଉ ତାଙ୍କର ସାଙ୍ଗେ କାବେରୀ ପ୍ରିୟଦର୍ଶିନୀ, ଆଉ ସୁନ୍ଦର ଲେଖା ଲେଖିଛନ୍ ସୋନପୁରର ମୋର ବଡ଼ ଭାଇ ପଠାନ ପଣ୍ଡା। ଆସନ୍ ସୁନମା ଗୋଟେ ନୂଆ ଟାଇପ୍ର ଗୀତ, ଟିକେ ରିଧମିକାଲି ନ୍ୟୁ ଟେଷ୍ଟ ଲାଗ୍ବା ଗୀତ, ଫୋକ୍ ସାଙ୍ଗେ ଟିକେ ଟଚ୍ ଆପଣମାନେ ଶୁଣବାର୍ ଲାଗି ପାଇବେ। ଡାଲ ଖାଇର ତାଲେ ତାଲେ ଛୁମକୁ ଛୁମା, ଆଜି ଆରା ଷ୍ଟୁଡ଼ିଓରେ ଗୋଟେ ନୂଆ ଗୀତ ସମ୍ବଲପୁରୀ ଗୀତ ସୁଟିଂ ହେଇଛେ, ଆଉ ସେଟା ଉମା ଭାଇ ଆଉ କାବେରୀ ପ୍ରିୟଦର୍ଶିନୀ ବହେନ ଗାଇଛନ୍। ଆଉ ମୁଇଁ ଭାବୁଛେ ଏଇ ଗୀତଟା ଭଲ ଚଲ୍ବା, ଆଉ ମୁଇଁ ତ ନୂଆ ହିସାବରେ ଲେଖୁଛେଁ, ଆଉ ଏଇଟା ଭଲ ଲାଗ୍ବା ବୋଲି ଆପଣଙ୍କ ସାଙ୍ଗେ ମୁଇଁ ଆଶା କରି ରଖୁଛେଁ।